ଆମ ଓଡ଼ିଆ ଘରେ ଭାତରେ ବା ରୁଟି ପରଟା ସହିତ ଖାଇବା ପାଇଁ ଯଦି କିଛି ମନକୁ ପ୍ରଥମେ ଆସେ କ'ଣ ବନେଇବା, ସେଇଟା ହେଉଛି ଆଳୁ ଭଜା। ଯେହେତୁ ଆଳୁ ଭଜା ଘରେ ଘରେ ପରିଚିତ, ସମସ୍ତେ ତିଆରି କରନ୍ତି। ମୁଁ କେମିତି ତିଆରି କରେ, ଆଜି ମୋ ଷ୍ଟାଇଲରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଏଇ ଆଳୁ ଭଜାରେ ମୁଁ ପିଆଜ ରସୁଣ ଦେବିନି। ଏକଦମ ସହଜ ଉପରେ ଗୋଟେ ସିମ୍ପଲ୍ ଆଳୁ ଭଜା ତିଆରି କରିବା। ଖାଇବା ପାଇଁ ମଧ୍ୟ ଅତି ସୁଆଦିଆ ଲାଗିବ। ଟ୍ରାଏ ତ ନିଶ୍ଚୟ କରିବେ। ଏଇଠି ମୁଁ 400 ଗ୍ରାମର ଆଳୁକୁ ଚୋପା ରଖିକି ସରୁ ସରୁ କରିକି, ଲମ୍ବା ଲମ୍ବା କରିକି କାଟି ନେଇଛି ଆଉ ଧୋଇକି ଗୋଟେ ଜାଲିକୁ ଛାଣି ନେଇଛି। ଏପଟେ କଡ଼େଇରେ 2-3 ଚାମଚ ସୋରିଷ ତେଲ ଗରମ କରିବା। ସେଥିରେ ଅଧା ଛୋଟ ଚାମଚ ଜିରା, ତିନି ଚାରିଟା ଶୁଖିଲା ଲଙ୍କା ଦେଇକି ଟିକେ ଭାଜି ନେବା। ଭାଜି ହେଇଗଲା ପରେ କାଟି ରଖିଥିବା ଆଳୁକୁ ଦେବା। ତ ଭଲ ଭାବରେ ଗୋଳେଇ ନେବା ଆଳୁକୁ ଆଉ ହାଇ ଫ୍ଲେମ୍ କରିଦେବା। 5-6 ମିନିଟ୍ ପାଇଁ ଆମେ ୟାକୁ ଏପଟ ସେପଟ କରିକି ଭାଜିବା। ଘୋଡ଼େଇବାନି, ଏଇଭଳି ଲଗାତାର ଗୋଳେଇ ଗୋଳେଇ ଭାଜିବା, ଯେମିତିକି ଆମର ଆଳୁ ଭଜା ଭାଜି ହେଇଯିବ, ମାନେ ଆଳୁ ଭଜା ଉପରେ ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଯିବ। ଯେତେବେଳେ ଆଳୁ ଏମିତି ଭାଜି ହେଇକି ଅଧା ଅଧି ସିଝିଯିବ, ଆମେ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ପୁଣି ଥରେ ଗୋଳେଇକି ଆଉ କିଛି ସମୟ ଭାଜି ନେବା। ଆଳୁ ଯାହା ବି କଞ୍ଚା ଥିବ, ସେ ସିଝିଯିବ। ଆଳୁ ପୁରା ସିଝିଗଲା ପରେ ଲାଷ୍ଟରେ ଆମେ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଦେବା ଭଜା ଜିରା ଗୁଣ୍ଡ। ଏତିକି ଦେଇକି ଆମେ ଗୋଳେଇ ନେବା ଆଉ କିଛି ସେକେଣ୍ଡ ଭାଜି ନେବା। ଭାଜି ହେଇଗଲା ପରେ ତିଆରି ହେଇଗଲା ଏଇଠି ଆମର ଟେଷ୍ଟି ଆଳୁ ଭଜା। ଦେଖନ୍ତୁ, ଆଳୁ ଭଜା ସିଝିଛି କିନ୍ତୁ ଗୋଟା ଗୋଟା ହେଇକି ଅଛି ଆଉ ଉପରୁ ଆଳୁ ଭଜା ଖାଇବାକୁ ଏକଦମ କ୍ରିସ୍ପି ଲାଗିବ।